ହାଏ ସାଙ୍ଗମାନେ, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟଟି ଆଣିଛୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା। କ'ଣ ଆପଣ ଜାଣିଛନ୍ତି, ବଲିଉଡର କୋଉ ପ୍ରଥମ ଫିଲ୍ମ ଯିଏ 100 କରୋଡ଼ ବଜେଟକୁ ପୂରା କରିଥିଲା? ଯଦି ଆପଣମାନେ ଜାଣିନାହାନ୍ତି, ତାହାହେଲେ ଏହି ଭିଡ଼ିଓଟିକୁ ଶେଷ ଯାକେ ଦେଖନ୍ତୁ। ଆମେ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବୁ। ବଲିଉଡର ପ୍ରଥମ ଫିଲ୍ମ ଯିଏ 100 କରୋଡ଼ ବଜେଟକୁ ପୂରା କରିଛି, ସେହି ଫିଲ୍ମ ମିଥୁନ ଚକ୍ରବର୍ତ୍ତୀଙ୍କର ଡିସ୍କୋ ଡ୍ୟାନ୍ସର ଫିଲ୍ମ ଥିଲା। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏହି ଫିଲ୍ମ ମିଥୁନ ଚକ୍ରବର୍ତ୍ତୀଙ୍କୁ ଖାଲି ଇଣ୍ଡିଆରେ ନୁହଁ, ଚାଇନା, ରୁଷିଆରେ ମଧ୍ୟ ଷ୍ଟାର ବନାଇ ଦେଇଥିଲା। ଆଶ୍ଚର୍ଯ୍ୟର କଥା ଏହା ଯେ ଡିସ୍କୋ ଡ୍ୟାନ୍ସର ଫିଲ୍ମର ଗୀତ ଜିମି ଜିମିକୁ ଚାଇନାର ନର୍ସରୀ କ୍ଲାସରେ ପ୍ରାର୍ଥନା ଭାବରେ ଗାନ କରାଯାଉଥିଲା। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।